ପାରିବ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ ଭୂମିକାରେ ଅବତୀର୍ଣ୍ଣ କରିବା ପାଇଁ ନିଜକୁ ପ୍ରତିଷ୍ଠିତ କରିବେ ଯେଉଁ ମହାମନୁଷୀ ମାନେ ଯେଉଁ ମୁଖ୍ୟ ଏନ୍ଏସ୍ଏସ୍ ଏମ୍ପିସି ଅଟଳ ନମସ୍କାରେ ହେଉ ପ୍ରଥମରେ ଆସିଛନ୍ତି ଡିଷ୍ଟ୍ରିକ୍ଟ ଆର୍ମଡ୍ ପୋଲିସ ଫୋର୍ସ ଜାତୀୟ ପତାକାକୁ ସମ୍ମାନ ଜଣାଇ ସଲାମୀ ମଞ୍ଚ ଅତିକ୍ରମ କରୁଛନ୍ତି ପରେ ପରେ ଡିଷ୍ଟ୍ରିକ୍ଟ ହୋମଗାର୍ଡ ଅର୍ଗାନାଇଜେସନ୍ ଆଗେଇ ଆସିଛନ୍ତି ପ୍ରଜାରଞ୍ଜକ ଶାସକ ତଥା ତାର ତୁଳନା ନାହିଁ ସ୍ୱାଧୀନତା ପାଇଁ ବିଭିନ୍ନ ଆଜିର ମୁଖ୍ୟ ଅତିଥି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ପ୍ରଦାନ ବଂଶୀଧର ରାଜ ପୁରୀ ସିଂ ତାର ତୁଳନା ନାହିଁ ସ୍ୱାଧୀନତା ପାଇଁ ବିଭିନ୍ନ ସ୍ମରଣୀୟ ବନ୍ଧୁଗଣ।